ନୂଆଦିଲ୍ଲୀରେ ବର୍ଷା ପରେ ବର୍ତ୍ତମାନ ଲୋକଙ୍କ ପାଇଁ ନୂଆ ସମସ୍ୟା ହେଉଛି ଗଛ ଉପୁଡ଼ି ପଡ଼ିବା। ଆପଣ ଦେଖୁଥିବେ ପାଖରେ ଯେଉଁ ସଫଦରଜଙ୍ଗ ଏନକ୍ଲେଭ୍ ରହିଛି, ବର୍ତ୍ତମାନ ଆମେ ସେଠି ଅଛୁ। ବର୍ତ୍ତମାନ ସେଠାରେ ଗୋଟେ ବିରାଟ ବଡ଼ ନିମ ଗଛ ଉପୁଡ଼ି ପଡ଼ିଛି। ଏଭଳି ଭାବରେ ଅନେକ ଜାଗାରେ ବର୍ତ୍ତମାନ ଗଛ ଉପୁଡ଼ିକି ରାସ୍ତା ଉପରେ ପଡ଼ୁଛି, ଯାହାଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା ରହୁଛି। ଦୁଇ ଦିନ ଧରି ଲଗାତାର ବର୍ଷା ହେବା ଫଳରେ ଲୋକମାନେ ଅନେକ ସମସ୍ୟା ଉପୁଜିଥିଲା ସେମାନଙ୍କ ପାଇଁ ଯାତାୟାତ ପାଇଁ, ଯେତେବେଳେ ବର୍ଷା ରାସ୍ତାରେ ପାଣି ଭରିଯାଇଥିଲା। ବର୍ତ୍ତମାନ ନୂଆ ସମସ୍ୟା ସେମାନଙ୍କ ପାଇଁ ଛିଡ଼ା ହୋଇଛି, ଯେତେବେଳେ ଗଛ ଉପୁଡ଼ିକି ରାସ୍ତାରେ ପଡ଼ିଛି। ଏକ ଘଣ୍ଟାରୁ 2-3 ଘଣ୍ଟା ସମୟ ମଧ୍ୟ ଲାଗିପାରେ ଇଏ ଗଛ ଗୁଡ଼ିକୁ ସଫା କରିବା ପାଇଁ। ଦେଖିପାରୁଥିବେ ଯେଉଁ କାର୍ଯ୍ୟରେ ଲାଗିଛନ୍ତି ଲେବର ମାନେ, ଯେହେତୁ ଅନେକ ଜାଗାରେ ଏଭଳି ଗଛ ଉପୁଡ଼ିକି ପଡ଼ିଛି, ତେଣୁ ନିଶ୍ଚିତ ଭାବେ ତାକୁ କାଟିକି ହଟାଇବା ପାଇଁ ଟାଇମ୍ ଲାଗିପାରେ। ଏବଂ ୟାକୁ ନେଇକି ବର୍ତ୍ତମାନ ଟ୍ରାଫିକ୍ ଅସୁବିଧା ମଧ୍ୟ ହେଉଛି। ଟ୍ରାଫିକ୍ ଆପଣ ଦେଖିପାରୁଥିବେ, ଟ୍ରାଫିକ୍ ପୋଷ୍ଟ ଯେଉଁ ରହିଛି ତାକୁ ମଧ୍ୟ ବ୍ୟାରିକେଟିଂ କରାଯାଇଛି, ଲୋକମାନଙ୍କୁ ଆସିବା ପାଇଁ ସିଧାସଳଖ ସେଠି ରୋକାଯାଉଛି। ତେଣୁ ଲୋକମାନଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ନାହିଁ କେଉଁଠି ଗଛ ଉପୁଡ଼ିକି ପଡ଼ିଛି, ତେଣୁ ନିଶ୍ଚିତ ଭାବେ ନୂଆ ଅସୁବିଧା ସେମାନଙ୍କ ପାଇଁ ସମ୍ମୁଖୀନ ହେବାକୁ ପଡ଼ିଛି। ଏବଂ ଆଜି ଲଗାତାର ଭାବେ ଦିନରେ ଯାହା ବର୍ତ୍ତମାନ IMD ପକ୍ଷରୁ ସୂଚନା ଆସିଛି, ବର୍ଷା ଆଉ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଇଏ ଗଛ ଯେଉଁ ଅନେକ ସମୟରେ ଜାଗାରେ ପଡ଼ିକି ରହିଛି ଏବଂ ଅନେକ ଜାଗାରେ ୱାଟର୍ ଲଗିଙ୍ଗ ମଧ୍ୟ ହୋଇଛି, ତେଣୁ ନିଶ୍ଚିତ ଭାବେ ଲୋକମାନଙ୍କୁ ଇଏ ଅସୁବିଧା ସମ୍ମୁଖୀନ ହେବ। କିଛି ୱାର୍କର ଅଛନ୍ତି ଭିଆ, କିତନା ଟାଇମ୍ ଲଗେଗା ଇସକୁ କାଟନେ ମେ? ଭିଆ ଇସମେ 2-1.5 ଘଣ୍ଟେ ଲଗ ଜାଏଗା। ହଁ, କିତନା ଲେବର ଆପ ୟହାଁ ପେ କାମ କର ରହେ ହୋ? ୟେ ୟହାଁ ପେ କମ ସେ କମ 20 ଆଦମୀ ଲଗା ହୁଆ ହୈ। ଆପକେ ନଲେଜ ମେ ଔର କହାଁ କହାଁ ହୈ ପେଡ ଗିରା ହୈ? सर ये शांति निकेतन में भी सुनते हैं, बता रहे हैं, वहाँ पे भी कंप्लेंट के लोग गए हुए हैं। टीम गया है? हाँ जी, हाँ जी, हाँ जी। ତ ଏମିତି ଅନେକ ଜାଗାରେ ଗଛ ଉପୁଡ଼ିକି ପଡ଼ିଛି, କିଛି ଲୋକାଲ ଲୋକଙ୍କ ସହିତ ମଧ୍ୟ ରିଆକ୍ସନ ନେବା, କଥା ହେବା, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ବଜେ ପେଡ଼ ଗିରା? 6:30 ବଜେ। 6:30 ବଜେ ଆପ ଥେ ୟହାଁ ପେ? ମୈ ନହିଁ ଥା, ପାପା ଥା। କେତେ ବହୁତ ପୁରାନା ପେଡ଼ ଲଗ ରହା? ହାଁ ଜି, ବହୁତ ପୁରାନା ପେଡ଼ ହେ, ଘରକେ ଆଗେ ଗିରା ହୁଆ। ଜାନେ ଆନେ ମେ ଦିକ୍କତ ହେ? ହାଁ ଜି, ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମେସିନ୍ ସେମାନେ ଲଗେଇଛନ୍ତି ଏବଂ ଯେହେତୁ ଇଲେକ୍ଟ୍ରୋନିକ୍ ମେସିନ୍ ସେମାନେ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ ବହୁତ କମ୍ ସମୟ ଲାଗିବ, କିନ୍ତୁ କେଉଁଠି ନା କେଉଁଠି ଇଏ ଗଛ ଉପୁଡ଼ି ପଡ଼ିବା ଲୋକମାନଙ୍କ ପାଇଁ ଅନେକ ସମସ୍ୟା ଛିଡ଼ା କରୁଛି। ଦିଲ୍ଲୀରେ ଏଭଳି ଅନେକ ସମସ୍ୟା ରହିଛି, ଯେତେବେଳେ ବର୍ଷା ହେଉଛି ସେତେବେଳେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏଥିପାଇଁ ସରକାର ମଧ୍ୟ ଯତ୍ନବାନ ହେବା ଉଚିତ, ଯେଉଁଠି ବି ୱାଟର୍ ଲଗିଙ୍ଗ ହେଉଛି ତାକୁ ତୁରନ୍ତ ସଫା କରିବା ମଧ୍ୟ ଉଚିତ। ଆପଣ ଦେଖିପାରୁଥିବେ ଟ୍ରାଫିକ୍ର ଯେଉଁ ଭାଇମାନେ ରହିଛନ୍ତି, ପୋଲିସ ଭାଇମାନେ ରହିଛନ୍ତି, ସେମାନେ ସିଧାସଳଖ ଲୋକଙ୍କୁ ମେସେଜ୍ ଦେଉଛନ୍ତି ଏବଂ କିଭଳି ସୁରକ୍ଷିତ ଭାବେ ଲୋକମାନେ ଯାତାୟତ କରିପାରିବେ ସେଥିପାଇଁ ମଧ୍ୟ ପୁରା ଟ୍ରାଫିକ୍ ମୁଭମେଣ୍ଟକୁ ପ୍ରସ୍ତୁତ କରାଯାଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ୍ ନିରଜ ସହିତ ଗଗନ, ଅର୍ଗସ ନ୍ୟୁଜ୍।